ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ମୁଁ ଆଜି ଆପଣଙ୍କୁ ଛୋଟ କାହାଣୀଟିଏ କହୁଛି। କାହାଣୀଟି କେମିତି ଲାଗିବ, ମୋତେ କମେଣ୍ଟରେ ଜଣାଇବେ। ଯଦି ପ୍ରଥମ କରି ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ନିଶ୍ଚିତ ଭାବରେ ଭୁଲିବେ ନାହିଁ। ରାମପୁର ଗାଁରେ ଜଣେ କାଠ କଟାଳି ଜଙ୍ଗଲକୁ ଯାଇଥିଲା କାଠ କାଟିବ। ସେ କାଠ ମଧ୍ୟ ସେ କାଟୁଥିଲା। ତାର କିଛି ସମୟ ପରେ ସେଇ ଗାଁରୁ ଅନ୍ୟ ଜଣେ ଗାଈ ଚରାଳି, ସେ ମଧ୍ୟ ସେ ଜଙ୍ଗଲକୁ ଗାଈ ଚରେଇ ଯାଇଥିଲା। ସେ ଗାଈମାନଙ୍କୁ ଜଙ୍ଗଲରେ ଟିକେ ଛାଡ଼ି ଦେଇନା ସେ କାଠ କଟାଳି ପାଖକୁ ପଳେଇ ଆସିଲା ଏବଂ କାଠ କଟାଳି କାଠ କାଟୁଥିଲା ଏବଂ ତା ସହିତ ସିଏ ତା ପାଖକୁ ଯାଇନା ଉଭୟ ଯାକ ମିଶିନା କଥାବାର୍ତ୍ତା ହେଲେ। ଏମିତି କଥା ହେଇ ହେଇ ବହୁତ ସମୟ ବିତିଗଲା। ଯେତେବେଳେ ଗାଈ ଚରାଳିର ସମୟ ହେଇଗଲା, ସେ କାଠ କଟାଳିକୁ କହିଲା, "ବର୍ତ୍ତମାନ ମୁଁ ଯାଉଛି ଭାରି।" ଏବଂ ଗାଈ ଚରାଳି ସେ ତା'ର ଗାଈମାନଙ୍କୁ ଧନା ଘରକୁ ଫେରିଗଲା। କିନ୍ତୁ କାଠ କାଟି ଆସିଥିବା ସେ ଲୋକ ପାଖରେ ସମୟଟି ଯାଇଥିଲା ଭାରି। ଏଇ କାହାଣୀରୁ ଆମେ ଗୋଟେ ଜିନିଷ ଜାଣିଲେ ଯେ ନିଜର ସମୟକୁ ଅଯଥା ଖର୍ଚ୍ଚ କରିବା କଥା ନୁହଁ। ଏହା ହେଉଛି ଗୋଟେ ରିଏଲ୍ କଥା। ନିଜର ସମୟକୁ ଖର୍ଚ୍ଚ କରିବା କଥା ନୁହଁ ଏବଂ ନିଜ ସମୟ କାହାକୁ ଦେବା କଥା ମଧ୍ୟ ନୁହଁ। ଯାହାଦ୍ୱାରା କ'ଣ, ସେ ଗଛ କାଠ କଟାଳି ଯେଉଁ କାଠ କାଟି ଆସିଥିଲା, ନିଜର ସମୟଟି ଖର୍ଚ୍ଚ କରିଦେଲା। ଯଦି ସେ ସେତିକି ସମୟ ସେ ଯଦି ତା ସହିତ ଯଦି କଥା ଯଦି ନ ହୋଇଥାନ୍ତା, ତାହେଲେ ସେତିକି ସମୟ ସେ ବହୁତ ଗୁଡ଼ିଏ କାଠ ହାଣିକି ଘରକୁ ନେଇଥାନ୍ତା। ଏହିପରି ଛୋଟ ଛୋଟ କିଛି ଯଦି କାହାଣୀ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଯଦି ଭଲ ଲାଗେ ଆପଣଙ୍କୁ କାହାଣୀ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଗୋଟେ ଲାଇକ୍ କରନ୍ତୁ ଓ କମେଣ୍ଟ କରନ୍ତୁ। ଧନ୍ୟବାଦ।